ଇତିହାସ ରଚିଲା ଇସ୍ରୋ ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ଚନ୍ଦ୍ରର ସାଉଥ୍ ପୋଲ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବା ଲକ୍ଷ୍ୟ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମିଶନର ସଫଳତା ନେଇ ଆଶାବାଦୀ ଇସ୍ରୋର ବୈଜ୍ଞାନିକ ଫ୍ରାନ୍ସ ଜାତୀୟ ଦିବସ ପରେଡ୍ରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି 14 ବର୍ଷ ପରେ ପ୍ୟାରିସ୍ରେ ପରେଡ୍ କଲେ ଭାରତର ତିନି ସେନା ଭାରତ ସହ ବନ୍ଧୁତା ଅଧିକ ମଜବୁତ ହେବ ବୋଲି କହିଲେ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାନ୍ସରୁ 26ଟି ମେରାଇନ୍ ରାଫେଲ୍ କିଣିବ ଭାରତ ପ୍ରକାଶ ପାଇଲା ଯୁକ୍ତ ତିନି ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରଥମ କଟ୍ ଅଫ୍ ତାଲିକାରେ ରେଭେନ୍ସା ଓ ବିଜେପିକୁ ପଛରେ ପକାଇଲା ପୁରୀ ଏସ୍ସିଏସ୍ ପ୍ଲସ୍ ଥ୍ରୀ କଟ୍ ଅଫ୍ରେ ପୁରୀ ଏସ୍ସିଏସ୍ ବହୁ ଆଗରେ ଫୋକସ୍ରେ ପଶ୍ଚିମ ଓଡ଼ିଶା ରାଜ୍ୟର ପଶ୍ଚିମାଞ୍ଚଳରେ 125 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 2000 ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ ମନ୍ତ୍ରୀ ନବଦାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ମନ୍ତ୍ରୀଙ୍କୁ ମାରିବା ପାଇଁ ସମଲେଇ ମନ୍ଦିରରେ ଲଣ୍ଡା ହୋଇ ଶପଥ ନେଇଥିଲା ଗୋପାଳ କ୍ରାଇମ୍ବ୍ରାଞ୍ଚ ଦାଖଲ କରିଥିବା 500 ପୃଷ୍ଠାର ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ତଥ୍ୟ ବିରୋଧୀ କହିଲେ ରଦ୍ଦି କାଗଜ ଅଧାପନ୍ଦରିଆ ଚାର୍ଜସିଟ୍ ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସରିଲା ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଆଉ ଥରେ ରିମାଣ୍ଡରେ ନେବାକୁ ଆବେଦନ କଲା ନାହିଁ ସିବିଆଇ ଅଭିଯୁକ୍ତଙ୍କ ଓକିଲ କହିଲେ ଷଡ଼ଯନ୍ତ୍ର ନେଇ ମିଳିନାହିଁ କୌଣସି ପ୍ରମାଣ ସେପଟେ ଆଉ 10 ରେଳ କର୍ମଚାରୀଙ୍କୁ ସମନ ପାଠଚାପରୁ ଘର ଛାଡ଼ିଥିଲେ ଛାତ୍ର ମିଳିଲା ନିଖୋଜ ଛାତ୍ରର ସନ୍ଧାନ ଡେଲାଙ୍ଗ ଜେନାପୁର ରେଳ ଷ୍ଟେସନରୁ ଉଦ୍ଧାର କଲା କମିଶନ ପୁଲିସ୍ ପୁଅକୁ ପାଇ ଧନ୍ୟବାଦ ଜଣାଇଲେ ଯୋଗେଶଙ୍କ ବାପା 8 ଦିନ ଧରି ମିଳୁନଥିଲା ପତ୍ତା